ହ୍ୟାଲୋ ନବୀନ ପଟ୍ଟନାୟକ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଯଦି ଆପଣ ଏଇ ଇଲେକ୍ସନରେ ପୁଣି ଥରେ ଜିତିକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବୁଛନ୍ତି, ତାହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ। ଆପଣଙ୍କ ପାଖରେ ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କୁ ଆପଣ ଶୀଘ୍ର ଏଠୁ ବିଦା କରନ୍ତୁ, ନହେଲେ ତାକୁ ଆପଣଙ୍କ ରାଜନୀତିରୁ ବହିଷ୍କାର କରନ୍ତୁ। ନହେଲେ ଆପଣ ଯେତେବେଳେ ଇଲେକ୍ସନରେ ହାରିଯିବେ, ସେତେବେଳେ ଠିକ୍ ଆପଣ ଜାଣିପାରିବେ ଯେ ମୁଁ କାହିଁକି ପାଣ୍ଡିଆନକୁ ଏଠି ରଖିଥିଲି। ବର୍ତ୍ତମାନ ଏଇ ଇଲେକ୍ସନ ଟାଇମ୍ରେ ଯେଉଁମାନେ ବି ପାଣ୍ଡିଆନକୁ ଜୋରଦାର ଉପରେ ସପୋର୍ଟ କରୁଛ, କରିଚାଲ। କିନ୍ତୁ ସମସ୍ତେ ଗୋଟେ କଥା ଏଠି ମନେ ରଖ, ଏ ପାଣ୍ଡିଆନ ଯଦି ଏ ଇଲେକ୍ସନରେ କୌଣସି କାରଣରୁ ଜିତିକି ମୁଖ୍ୟମନ୍ତ୍ରୀ ହେଇଯାଏ, ତାହେଲେ ଏଇ ଓଡ଼ିଶାରେ ଲୋକମାନଙ୍କର କିଛି ବି ସମସ୍ୟାକୁ ସମାଧାନ କରିବନି। ଇଏ ଓଡ଼ିଶା ଛାଡ଼ିକି ତାମିଲନାଡ଼ୁକୁ ପଳେଇ ଯାଇପାରେ। ପାଣ୍ଡିଆନ ଦିନେ ତମମାନଙ୍କର ଏଭଳି ଅବସ୍ଥା କରିକି ତମମାନଙ୍କୁ ଏଭଳି ସମସ୍ୟାରେ ପକେଇବ, ଯେଉଁଟା ତମେମାନେ ଦିନେ ସ୍ୱପ୍ନରେ ବି ଭାବିନଥିବ। ଆଉ ଯେତେବେଳେ ତମେ ପୁରା ବର୍ବାଦ ହେଇଯାଇଥିବ, ଠିକ୍ ସେତେବେଳେ ତମେ ପୁରା ବୁଝିପାରୁଥିବ ଯେ ଆମେ କାହିଁକି ସେଇ ଇଲେକ୍ସନ ଟାଇମ୍ରେ ପାଣ୍ଡିଆନକୁ ସପୋର୍ଟ କରୁଥିଲେ। ଏ ପାଣ୍ଡିଆନ ତାମିଲନାଡ଼ୁରୁ ଓଡ଼ିଶାକୁ ଆସିକି ରାଜନୀତି କରୁଛି ମାନେ ଏ ରାଜନୀତି ପଛରେ ବହୁତ କିଛି ରହସ୍ୟ ଅଛି, ଯୋଉଟା ସାମ୍ନାକୁ ଅଣାଯାଇ ପାରୁନାହିଁ। ଏ ପାଣ୍ଡିଆନ ତାମିଲନାଡ଼ୁରୁ ଓଡ଼ିଶାକୁ ଆସିକି ଓଡ଼ିଶାରେ ମନ ଇଚ୍ଛା ରାଜନୀତି କରିକି ଓଡ଼ିଶାବାସୀମାନଙ୍କୁ ଏଣୁ ତେଣୁ କଥା କହିକି ଭୁଆଁ ବୁଲଉଛି। କିନ୍ତୁ ଆମ ଓଡ଼ିଶାରେ କିଛି କିଛି ପବ୍ଲିକ ମାନେ ଏବଂ କିଛି କିଛି ମେଣ୍ଢାଖିଆ ମୂର୍ଖ ଲୋକମାନେ ତାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଏଠି ଗୋଟେ କଥା ସମସ୍ତେ ମନେ ରଖ, ଏଇ ଅଣ ଓଡ଼ିଆଟା ଓଡ଼ିଶା ଭିତରକୁ ଆସିକି ଶାସନ ଚଲାଉଛି ମାନେ ଆ ପଛରେ ବହୁତ କିଛି ରହସ୍ୟ ରହିଥାଇପାରେ। କିନ୍ତୁ ଏଇ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଲା ପରେ ଏ ଓଡ଼ିଶାବାସୀମାନଙ୍କୁ ଦିନେ ଏଭଳି ବର୍ବାଦ କରିବ, ଠିକ୍ ସେତେବେଳେ ଆମେ ଓଡ଼ିଶାବାସୀମାନେ ଜାଣିପାରୁଥିବେ ଯେ ଆମେ କାହିଁକି ଇଲେକ୍ସନ ଟାଇମ୍ରେ ପାଣ୍ଡିଆନକୁ ଭୋଟ ଦେଇକି ସପୋର୍ଟ କରୁଥିଲେ। ଆଉ ସେତେବେଳେ ଆମ ଓଡ଼ିଶାବାସୀମାନେ ଜାଣିପାରିବେ ଯେ ଆମେ ପାଣ୍ଡିଆନକୁ ସେତେବେଳେ ସପୋର୍ଟ କରିବାର ମାନେଟା କ'ଣ।